ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ 10ଟି selected paper 1 and paper 2 Odia pedagogy based question, ଯାହାକି ଆପଣମାନଙ୍କୁ ଆପଣମାନଙ୍କର ଶୈକ୍ଷିକ ଏକ୍ଜାମ୍, OTET, ତ ଏହି ସମସ୍ତ ଯେଉଁ ଶୈକ୍ଷିକ ଏକ୍ଜାମ୍ ଗୁଡ଼ିକ ରହିଛି, ସେଥିରେ ଆପଣମାନଙ୍କୁ ନିଶ୍ଚିତ ରୂପେ ସହାୟକ ହେବ। ତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 10ଟି କୋଶ୍ଚିନ୍ର ଆପଣମାନେ କେତେ ସ୍କୋର୍ କଲେ, ତାହା ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ବିନା ସମୟ ନଷ୍ଟ ନକରି ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ଏ, ପରସ୍ପର ଭାବଧାରା। ଅପସନ୍ ବି, ମୁଖ ନିଃସୃତ ବାଣୀ। ଅପସନ୍ ସି, ପରସ୍ପର କାମ କରିବାର ତାଲିକା। ଅପସନ୍ ଡି, କେତେକ ଅନ୍ତରଙ୍ଗ ମୁହୂର୍ତ୍ତ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ପରସ୍ପର ଭାବଧାରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ କେଉଁ ଶିକ୍ଷା ଆରମ୍ଭ ହୁଏ? ଅପସନ୍ ଏ, ଅଣ ଆନୁଷ୍ଠାନିକ ଶିକ୍ଷା। ଅପସନ୍ ବି, ଧନ୍ଦାମୂଳକ ଶିକ୍ଷା। ଅପସନ୍ ସି, ଆନୁଷ୍ଠାନିକ ଶିକ୍ଷା। ଅପସନ୍ ଡି, ସାକ୍ଷର ଭିତ୍ତିକ ଶିକ୍ଷା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଆନୁଷ୍ଠାନିକ ଶିକ୍ଷା। ପ୍ରାଥମିକ ବିଦ୍ୟାଳୟରେ ଭାଷା ଉପରେ ଆନୁଷ୍ଠାନିକ ଶିକ୍ଷା ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 3ରେ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର କେଉଁ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ, ଶ୍ରବଣ। ଅପସନ୍ ବି, କଥନ। ଅପସନ୍ ସି, ପଠନ। ଅପସନ୍ ଡି, ପଠନ ଓ ଲିଖନ। Your time starts now. ତ ପ୍ରଶ୍ନ ନମ୍ବର 3ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ପଠନ ଓ ଲିଖନ। ଉଚ୍ଚ ପ୍ରାଥମିକ ସ୍ତରରେ ଭାଷାର ପଠନ ଆଉ ଲିଖନ ଦିଗ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ, କାରଣ ସେ ସମୟକୁ ପିଲାମାନଙ୍କର ପଠନ ଓ ଲିଖନ ଦକ୍ଷତାର ବିକାଶ ବା ଅଭିବୃଦ୍ଧି ତୀବ୍ର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4ରେ ଅଛି, ମାତୃଭାଷାର ବିକାଶ ହେଲେ ପିଲାର କ'ଣ ଉନ୍ନତି ହୁଏ? ଅପସନ୍ ଏ, ଅନେକ ଭାଷା ଶିଖିବା। ଅପସନ୍ ବି, ସର୍ବାଙ୍ଗୀନ ଉନ୍ନତି। ଅପସନ୍ ସି, ଧନ୍ଦାମୂଳକ କୌଶଳ। ଅପସନ୍ ଡି, ଜୀବନ କୌଶଳ। Your time starts now. ଆରେ ବାহ, ଆପଣମାନେ ତ ଏହାର ସଠିକ୍ ଉତ୍ତର ଦେଇସାରିଛନ୍ତି। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ସର୍ବାଙ୍ଗୀନ ଉନ୍ନତି। ମାତୃଭାଷାର ବିକାଶ ହେଲେ ପିଲାର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର କେଉଁ ଦକ୍ଷତା ଉପରେ ଦକ୍ଷତା ଥାଏ? ଅପସନ୍ ଏ, ପଠନ ଓ ଲିଖନ। ଅପସନ୍ ବି, ଲିଖନ ଓ ଶ୍ରବଣ। ଅପସନ୍ ସି, ଶ୍ରବଣ ଓ କଥନ। ଅପସନ୍ ଡି, କଥନ ଓ ଲିଖନ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶ୍ରବଣ ଓ କଥନ। ପିଲାମାନେ ବିଦ୍ୟାଳୟକୁ ଆସିବା ଆଗରୁ ଭାଷାର ଶ୍ରବଣ ଓ କଥନ ଦକ୍ଷତା ଉପରେ ଦକ୍ଷତା ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ ଅଛି, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି, ଏହା ଭାଷାର କେଉଁ ଦକ୍ଷତାର ବିକାଶ କରିବ? ଅପସନ୍ ଏ, ଶ୍ରବଣ ଓ ଲିଖନ। ଅପସନ୍ ବି, ଶ୍ରବଣ ଓ କଥନ। ଅପସନ୍ ସି, କଥନ ଓ ଲିଖନ କି ଅପସନ୍ ଡି, ଲିଖନ ଓ ଶ୍ରବଣ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଶ୍ରବଣ ଓ କଥନ। ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ଗପ କହୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ପିଲାମାନଙ୍କର ଶୁଣିବା ଆଉ ସେମାନଙ୍କର କହିବା ଦକ୍ଷତାର ମଧ୍ୟ ବିକାଶ ଘଟିଥାଏ। ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କହିବା ଦକ୍ଷତାର ବା କଥନ ଦକ୍ଷତାର କିଭଳି ବିକାଶ ହେବ। ତ ସାର୍ କୌଣସି ଗୋଟେ ପ୍ରଶ୍ନ ପଚାରିଲେ, ସେଇ ମାନେ ଗପକୁ ବେସ୍ କରିକି ଗପ ରିଲେଟେଡ଼ କିଛି ପ୍ରଶ୍ନ ପଚାରିଲେ, ତ ପିଲାମାନେ ତାକୁ କହିକରି ତା'ର ଉତ୍ତର ଦେବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 7ରେ ଅଛି, କେଉଁ ଉକ୍ତିଟି ଠିକ୍? ତ ମୁଁ 4ଟି ଯାକ ଅପସନ୍ ପଢ଼ୁଛି, ତ ଏଥିମଧ୍ୟରୁ ଆପଣମାନେ ବାଛି ରଖିବେ ଯେ କେଉଁ ଉକ୍ତିଟି ଠିକ୍। ଶ୍ରେଣୀରେ ପାଠଦାନ ବେଳେ ମାତୃଭାଷାକୁ ମାଧ୍ୟମ କଲେ ପିଲାଙ୍କର ଶିଖିବାରେ ଅସୁବିଧା ହୁଏ। ଅପସନ୍ ବି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଶିକ୍ଷକଙ୍କ ପାଇଁ ଅସୁବିଧା। ଅପସନ୍ ସି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ। ଅପସନ୍ ଡି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ପାଠଦାନ କଲେ ପିଲାଙ୍କର ଗାଣିତିକ ଜ୍ଞାନ କ୍ରମଶଃ କମିଯାଏ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଶ୍ରେଣୀରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ପିଲାଙ୍କର ବୁଝିବାରେ ଅସୁବିଧା ରହେ ନାହିଁ। ମାତୃଭାଷା ହିଁ ପିଲାର ବେସ୍ ପଏଣ୍ଟ, ଯେଉଁଠିକି ସେ ନିଜର ମାତୃଭାଷାକୁ ସେ ନିଜେ ଆକ୍ୱାର କରିଥାଏ ଏବଂ ତା'ର ଏଇଟା ଲାଇଫ୍ ଲଙ୍ଗ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, NCF 5 କ'ଣ? ଅପସନ୍ ଏ, ରାଜ୍ୟ ସରକାରଙ୍କର ଏକ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କମିଟି। ଅପସନ୍ ବି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ। ଅପସନ୍ ସି, ରାଜ୍ୟ ସରକାରଙ୍କର ପାଠ୍ୟକ୍ରମର ନାମ। ଅପସନ୍ ଡି, ପାଠ୍ୟକ୍ରମ ପ୍ରଣୟନ କରୁଥିବା କେନ୍ଦ୍ର ସରକାରଙ୍କ ଏକ ସଂସ୍ଥାର ନାମ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଥିବା ପାଠ୍ୟଖସଡ଼ାର ନାମ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷାର 4ଟି ମୁଖ୍ୟ ଦକ୍ଷତା କ'ଣ? ଅପସନ୍ ଏ, ସ୍ୱଶିକ୍ଷଣ, ଭାଷାର ବ୍ୟବହାର, ଶ୍ରବଣ। ଅପସନ୍ ବି, ଶ୍ରବଣ, ଶବ୍ଦଭଣ୍ଡାର ବୃଦ୍ଧି, ଭାଷାର ବ୍ୟବହାର ଓ କଥନ। ଅପସନ୍ ସି, କଥନ, ଧାରଣାର ବୋଧଗମ୍ୟତା, ଭାଷାର ବ୍ୟବହାର, ଶ୍ରବଣ। ଅପସନ୍ ଡି, ଶ୍ରବଣ, କଥନ, ପଠନ ଓ ଲିଖନ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଶ୍ରବଣ, କଥନ, ପଠନ ଓ ଲିଖନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10ରେ ଅଛି, କେଉଁଟି ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ, ମାନବୀୟ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ। ଅପସନ୍ ବି, ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ଅପସନ୍ ସି, ଦେଶ ପାଇଁ ନାଗରିକ ଗଠନ। ଅପସନ୍ ଡି, ନିଜ ଅଞ୍ଚଳର ଐତିହ୍ୟ ଓ ସଂସ୍କୃତି ସହ ପରିଚୟ। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଚିତ୍ର କରିବାର ଧାରା ସହ ପରିଚିତ କରାଇବା। ତ ଏ ଥିଲା ଆଜିର 10ଟି selected Odia paper 1, paper 2 pedagogy based question, ଯାହାକି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ସହାୟକ ହେବ ଆପଣମାନଙ୍କର ସୈକ୍ୟ ଏକ୍ଜାମ୍ରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଯେକୌଣସି ଗୋଟିଏ ସାଙ୍ଗ ସହିତ ଏହାକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ସେମାନଙ୍କର OTET preparation ସଠିକ୍ ରୂପେ କରିପାରିବେ। ତ ଆଜି ପାଇଁ ବାସ୍ ସେତିକି। ତ ନିଶ୍ଚିନ୍ତ ରୂପେ ଆପଣଙ୍କ ସହିତ ଦେଖା ହେବ ପରବର୍ତ୍ତୀ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।